ଭଜଟାଙ୍ଗି ବୈଚୁଆ ନିକଟରେ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥ ନିକଟରେ ବସ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ବସ୍ର ହେଲ୍ପରଙ୍କ ମୃତ୍ୟୁ ଘଟିଛି। ବସ୍ଟି କେଉଁଝରରୁ କଟକ ଯାତ୍ରୀ ନେଇ ଆସୁଥିଲା। ହଠାତ୍ ବସ୍କୁ ଟ୍ରକ୍ଟି ଧକ୍କା ଦେବାରୁ ଟ୍ରକ୍ ଡୋର୍ ପାଖରେ ଛିଡ଼ା ହୋଇଥିବା ହେଲ୍ପର ବସ୍ରୁ ଖସି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ବସ୍ ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେପଟେ ଘଟଣାସ୍ଥଳରୁ ବସ୍ ଓ ଟ୍ରକ୍ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ମୃତକ ହେଲେ ହେଲ୍ପର ଜଣକ ହେଲେ ଯାଜପୁର ଜିଲ୍ଲା ବନ୍ଦାଳ ଗ୍ରାମର ସଦାନନ୍ଦ ଜେନା ବୋଲି ଜଣାପଡ଼ିଛି।